କେବେ ମିଳିବ ଏସିଏଫ୍ ସୌମ୍ୟରଞ୍ଜନ କୁନିଆଏ? କୁଆଡ଼େ ଗଲା ବଡ଼ ବଡ଼ କଥା ଆଉ ବଡ଼ ବଡ଼ ପ୍ରତିଶ୍ରୁତି କ୍ରାଇମବ୍ରାଞ୍ଚର? ସମସ୍ତେ ସମସ୍ତଙ୍କ ଜାଗାରେ ଚୁପ୍। ଆଉ ଏବେ ନ୍ୟାୟ ପାଇଁ ହନ୍ତସନ୍ତ ହେଉଛନ୍ତି ସୌମ୍ୟଙ୍କ ପରିବାର ଲୋକ। ଆଖିରୁ ଲୁହ ଶୁଖୁନି କି ଲୁହ ପୋଛିବାକୁ ମଧ୍ୟ କେହି ନାହିଁ। ପ୍ରଥମେ ଆସିଲା ପୋଲିସ, ତାପରେ ଡେରା ପକେଇଲା କ୍ରାଇମବ୍ରାଞ୍ଚ, କିନ୍ତୁ ଯାହା ବର୍ତ୍ତମାନର ଫଳ ଶୂନ। କ'ଣ ରହିଛି ପ୍ରକୃତ କାରଣ ଯାହା ବର୍ତ୍ତମାନ ଆମେ କହିପାରିବା ନ୍ୟାୟ ମିଳିପାରିନାହିଁ ସୌମ୍ୟଙ୍କୁ? ସବୁକିଛି ପ୍ରମାଣ ତ ଜଳଜଳ ହୋଇ ଦେଖାଯାଉଛି। ଡିଏଫ୍ଓଙ୍କ ନାଁରେ ତ ଆମେ କହିପାରିବା ବହୁତ କିଛି କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ଆସିସାରିଛି। ପ୍ରଥମ କାରଣ କ'ଣ ରହିଛି? ଯେଉଁ ପୋଲିସ ପାଖରୁ କ୍ରାଇମବ୍ରାଞ୍ଚ କେସ୍ ଛଡ଼େଇ ଆଣିଲା ଆଉ ନିଜେ କହିଲା ଦେବ ବୋଲି ନ୍ୟାୟ, ସେଇଠି ହିଁ ଅଟକି ଗଲା ଆଉ ବାହାରିଲା ଢିଲାପଣ କ୍ରାଇମବ୍ରାଞ୍ଚର। କାହାର ପ୍ରେସର ରହିଲା ଆଉ କାହା ଇସାରାରେ ଗଲା କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ଗୋଟିଏ କାରଣ ନ୍ୟାୟ ମିଳିପାରିଲା ନାହିଁ। ତାପରେ ଆସିଲେ ଡିଏଫ୍ଓ। ଡିଏଫ୍ଓଙ୍କ ଉପରେ ରହିଛି କାହାର ଆଶୀର୍ବାଦ? ଯେଉଁ ମନ୍ତ୍ରୀଙ୍କର ନାଁ ଉଠୁଛି ମନ୍ତ୍ରୀଙ୍କ ପାଇଁ ଡିଏଫ୍ଓଙ୍କୁ ଧରାଯାଉନାହିଁ। ତୃତୀୟ କାରଣ ରହିଲେ ମନ୍ତ୍ରୀ, ଯେଉଁ ମନ୍ତ୍ରୀଙ୍କ ପାଇଁ ମଧ୍ୟ ମିଳିପାରିନାହିଁ ସୌମ୍ୟଙ୍କୁ ନ୍ୟାୟ। ମନ୍ତ୍ରୀଙ୍କ ଉପରେ କାହାର ରହିଛି ହାତ, ଯେଉଁଥିପାଇଁ ମନ୍ତ୍ରୀ ମଧ୍ୟ ମୁହଁ ଖୋଲିବାକୁ ନାରାଜ? ସେପଟେ ଯଦି ଡିଏଫ୍ଓ ମୁହଁ ଖୋଲିବେ ଆଉ ଅଲଗା ସବୁ ବାଟ ବନ୍ଦ ହୋଇଯିବ। ଡିଏଫ୍ଓଙ୍କର ଯଦି ଦାନା ବନ୍ଦ ହେବ ତାହେଲେ ଡିଏଫ୍ଓ ସମସ୍ତଙ୍କ ଦାନା ବନ୍ଦ କରିବେ, ଇଏ ବି ଗୋଟେ କାରଣ ହୋଇଥାଇପାରେ। ତାପରେ ରହିଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ସରକାର କ'ଣ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି ଡିଏଫ୍ଓ? ସରକାରଙ୍କର କ'ଣ କୌଣସି ଡ୍ୟୁଟି ନାହିଁ ସୌମ୍ୟଙ୍କୁ ନ୍ୟାୟ ଦେବାରେ? ଏଠାରେ ଆମର ନ୍ୟାୟିକ ପ୍ରୋସେସ୍ ବହୁତ ଲଙ୍ଗ, ଯେଉଁଟା ଆମେ କହିବା ବହୁତ ଲଙ୍ଗ, ଯେଉଁଟା ଆପଣ ଅଞ୍ଜନା କେସ୍ରେ ଦେଖିଥିବେ, ଯେଉଁଟା 20 ବର୍ଷ ଲାଗିଯାଇଥିଲା ନ୍ୟାୟ ଦେବା ପାଇଁ। ତା ରହିଛି ଆଉ କିଛି କାରଣ, ପାର୍ଟି ଜିତିପାରିବ ନାହିଁ, ଯଦି ଏ ପାର୍ଟି ସେ ପାର୍ଟିକୁ କହିଦେବ ତା ନାଁରେ ନିଶ୍ଚିତ ଭାବରେ ବହୁତ କିଛି ଆସିବ ବିପଦ, ତା ମଧ୍ୟ ଗୋଟେ ବଡ଼ କାରଣ ହୋଇଥାଇପାରେ। ତେଣୁ ଭାଗବାଣ୍ଟ କରି ଖାଇବେ ଆଉ ନ୍ୟାୟ ଦେବେ ନାହିଁ। କଥା ରହିଛି ବିଦ୍ୟାଭାରତୀଙ୍କ ପାଖରେ, ସବୁକିଛି ବିଦ୍ୟାଭାରତୀ ଜାଣିଛନ୍ତି ଆଉ ବିଦ୍ୟାଭାରତୀକୁ ଚପା ଯାଉଛି କି? ଯଦି ବିଦ୍ୟାଭାରତୀ ଯଦି ମୁହଁ ଖୋଲିବେ ତାହେଲେ ବହୁତ କିଛି କଥା ଖୋଲିଯାଇପାରେ। କ୍ରାଇମବ୍ରାଞ୍ଚ ଅଟକି ଯାଇଛି ସେଇ ବିଦ୍ୟାଭାରତୀଙ୍କ ପାଖରେ। ବିଦ୍ୟାଭାରତୀକୁ କ'ଣ ଜେରା କଲା ମୁହଁ ଖୋଲିଲାନି କ୍ରାଇମବ୍ରାଞ୍ଚ? ତେଣୁ ବିଦ୍ୟାଭାରତୀ ଡିଏଫ୍ଓ, ସବୁକିଛି ଅଟକି ଯାଇଛି ସେଇ ଲାଏ ଡିଟେକ୍ସନ୍ ଟେଷ୍ଟ ହେଉ କି ଦୁଇ ଜଣଙ୍କୁ ସାଙ୍ଗରେ ଜେରା ହେଉ କି ଆଗକୁ କିଛି କଥା ହେଉ, କିଛି ମଧ୍ୟ ମୁହଁ ଖୋଲୁନାହିଁ କ୍ରାଇମବ୍ରାଞ୍ଚ। କ'ଣ ନ୍ୟାୟ ମିଳିବ ତାହା ମଧ୍ୟ ବର୍ତ୍ତମାନ କିଛି ବି ଅସ୍ପଷ୍ଟ। ଆପଣମାନଙ୍କୁ ଏସବୁ କଥା ଭିତରେ କ'ଣ ଲାଗୁଛି, ସୌମ୍ୟଙ୍କୁ ମିଳିବ ନ୍ୟାୟ ନା ଏମିତି ହିଁ ଚାଲିବ ଗୋଟେ ଲଙ୍ଗ ପ୍ରୋସେସ୍? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।